ଯୁଗେ ଯୁଗେ ଏ ଧରାଧାମରେ ଭକ୍ତ ଓ ଭଗବାନଙ୍କର ଲୀଳା ଚାଲିଛି, ଚାଲିଥିବ ମଧ୍ୟ। କେତେବେଳେ କେଉଁ ରୂପରେ କେଉଁ ପରିପ୍ରେକ୍ଷୀରେ ତାଙ୍କ ଲୀଳା ଆରମ୍ଭ ହୋଇ ଶେଷ ହୁଏ, ତାହା ମଣିଷ ପକ୍ଷେ ଅନୁମେୟ ନୁହେଁ। ସେହିଭଳି ଜଣେ ଭକ୍ତ ଦାସିଆ ବାଉରୀ। ପୁରୀ ଜିଲ୍ଲା ପିପିଲି ବ୍ଲକର ଦାସବାଲି ଗାଁ, ଯେଉଁ ଗାଁରେ ଜନ୍ମ ନେଇଥିଲେ ଭକ୍ତ ଦାସିଆ। ଆସନ୍ତୁ ସେହି ଭକ୍ତ ଦାସିଆଙ୍କ ପୀଠରେ ବୁଲିବା ଆଉ ଦାସିଆ ବାଉରୀଙ୍କ ବିଷୟରେ କିଛି କଥା ଜାଣିବା। ये महात्मा 500 वर्ष पर ହେଇଗଲାଣି ସମାଧି। ସେ ଯେତେବେଳେ ପ୍ରାପ୍ତି ହେଇଯାଇଛନ୍ତି ତାଙ୍କର ଏଇ 4 ଡିସମିଲ୍ ଜାଗା ତାଙ୍କର ଡିହେରେ ତାଙ୍କୁ ସମାଧି ଦେଇଛନ୍ତି। ସେ ସମାଧି ଏବେ ସୁଦ୍ଧା ପୂଜା ପାଇ ଆସୁଛି ତାଙ୍କର। ତାଙ୍କ ଘର ଏଇ ଜାଗାଟା ଥିଲା ଯୋଉଠି ତାଙ୍କର ଏଇ ସମାଧି ଦେଖୁଛନ୍ତି। ଏଇ ସମାଧି ତାଙ୍କର ଘର ଏଇଠି ଥିଲା। ସେ ଗାମୁଛା ବୁଣନ୍ତି, ଲୁଗା ବୁଣିକିରି ବିକ୍ରି କରିକି ତାଙ୍କୁ ଚଳନ୍ତି। ଏଇ ଡିହେ ଖଣ୍ଡିକ ତାଙ୍କରି ସେ 4 ଡିସମିଲ୍ ଜାଗା। ସେଇ ଜାଗାରେ ତାଙ୍କର ସେତେବେଳେ ଚାଳ ଘର ଥାଇପାରେ, 500 ପରେ ହେଇଗଲାଣି ବର୍ଷ, ତେଣୁକରି ଆଉ ଏତେ ଦିନର କଥା କହିହେବନି। ଏଇ 5-7 ବର୍ଷ 10 ବର୍ଷ ଭିତରେ ଏଇ ମନ୍ଦିରଟି ଜଣେ ରାମଚନ୍ଦ୍ର ରଥ 23 ସେ ମନ୍ଦିରଟି ଗଢ଼ିଛନ୍ତି। ତାଙ୍କ ହାତ ପଇସା ସେ ଖର୍ଚ୍ଚ କରିଛନ୍ତି। ମନ୍ଦିର ଆମର କମିଟି ଅଛି, ଦାସିଆଙ୍କ କମିଟି ତରଫରୁ ତାକୁ ସେ ଚାଳିତ ହେଉଛି। ତାଙ୍କ ନାଁ ଦାଶରଥୀ ଦାସ। ତ ସେ ପ୍ରଥମେ ଜଗନ୍ନାଥଙ୍କ ରଥ ଚଳା ଦେଖିବାକୁ ବାହାରିଲେ। ପୁରୀକି ଗଲେ, ପୁରୀରେ ଯାଇକିରି ରଥ ଠାକୁରଙ୍କୁ ଦେଖିଲେ। ଠାକୁରଙ୍କୁ ଦେଖିକିରି ତାଙ୍କର ଯେଉଁ ଭାବ ଗୁଡ଼ିକ ଆସିଲା, ସେ ଭାବରେ ସେ ଅହରହ ତାଙ୍କ ଖାଲି ଚକାଡୋଳା, ଯୁଆଡ଼େ ଚାହିଁଲେ ତାଙ୍କ ଖାଲି ଚକାଡୋଳା ବୋଲିକିରି ଏମିତି ହେଇକିରି ଘରକୁ ଫେରିଲେ। ଘରକୁ ଫେରିଲା ବେଳେ ତାଙ୍କ ସ୍ତ୍ରୀ କ'ଣ କରିଛନ୍ତି ନା ଜାଉଟିଏ କରିଛନ୍ତି। ଜାଉଟି ଧଳା, ତା ମଧ୍ୟରେ ସେ ଶାଗ ଥୋଇ ଦେଇଛନ୍ତି। ମାଟି ପଲମ ଦେହରେ ଯାଉ ଧଳାକୁ ଆଉ ଶାଗ ଥୁଆ ହେଇଛି। ତେଣୁ ସେ ଦୃଷ୍ଟି ଠାକୁରଙ୍କ ଚକାଡୋଳା ପରିକା। ଇଏ ତନ୍ମୟ ହେଇକି ନାଚି ଉଠିଲେ। ନାଚିବାରୁ ତାଙ୍କ ସ୍ତ୍ରୀ କହିଲେ କ'ଣ ହେଲା, କାହିଁ ଏମିତି କାହିଁ ହେଉଛନ୍ତି? କ'ଣ ନାଇଁ, ମୁଁ ଚକାଡୋଳକୁ ଥୋଇଛି, ମୁଁ ଖାଇବି କେମିତି? ସେ ସେଠୁ ଗାଁ ଲୋକଙ୍କୁ ଡାକିଲେ। ଗାଁ ଲୋକ ଆସିଲେ। ଗାଁ ଲୋକ ଆସିକି କହିଲେ, ଆରେ ଏ ତ ସେୟା ଦୁଶୁଛି ଚକାଡୋଳା ପରିକା। ତେଣୁକରି ତୁ ଗୋଟେ କାମ କର, ଆକୁ ନେଇଯା ଯାଉକୁ ଘରକୁ, ସେ ଶାଗ ଏତିକ କାଢ଼ିଦେ। ଶାଗ ଏତିକ କାଢ଼ିକି ଦେଇଛନ୍ତି। ଇଏ କହିଲେ, ଆରେ ତୁ ମୋ ଚକାଡୋଳାକୁ କ'ଣ କଲୁ? ତୁ କୋଉଠି ନେଇକିରି ଏମିତି କରିଦେଲୁ। ହଉ ଆଗ କହିକି ସେ ଖାପ କଲେ, ତାକୁ ରହିଲେ। ରାତିରେ ତାଙ୍କୁ ଜଗନ୍ନାଥ ଆସିକି ଦର୍ଶନ ଦେଇକିରି କହିଲେ, ଆରେ ଭକ୍ତ ତୁ କ'ଣ ଚାହୁଁଛୁ? ନାଇଁ ଆଜ୍ଞା, କ'ଣ ଚାହିଁବି, ମୋର କିଛି ଲୋଡ଼ା ନାହିଁ, ଖାଲି ଆପଣଙ୍କ ଦର୍ଶନ ଟିକେ ପାଉଥିବି। ଠାକୁର ଏଇଠୁ ବସ୍ତୁ କହିଲେ। ତାପରେ ଇଏ କହିଲେ, ଆଜ୍ଞା ମୁଁ ଯାହା ଦେବି, ନା ତୁ ଯାହା ଦେବୁ ମୁଁ ହାତ ବଢ଼େଇକି ନେବି। ନା ଯଦି ହାତ ବଢ଼େଇକି ନେବେ ତାହେଲେ ମୁଁ ଦେବି। ନା ହଁ ହେଲା। ସେ କୌଣସି ଧନ ସମ୍ପତ୍ତି କିଛି ଚାହିଁନାହାନ୍ତି, ଖାଲି ଦର୍ଶନ ଟିକେ ଚାହିଁଥିଲେ। ସେଇ ଯେଉଁ ଠାକୁର କହିଥିଲେ ତୁ ଯାହା ଦେବୁ ମୁଁ ନେବି ବୋଲିକିରି, ଇଏ ଦିନକର ଖଣ୍ଡିଏ ଗାମୁଛା ନେଇକି ଯାଇଥିଲେ। ଏଠି ପାଖରେ ଶାସନ ଅଛି, ବ୍ରାହ୍ମଣ ଶାସନ। ସେ ଶାସନକୁ ସେଠି ତାଙ୍କୁ କହିଲେ, ଆଜ୍ଞା ଗୋଟିଏ ନୂଆ ଗଛ ନଡ଼ିଆ ହେଇଛି, ମୋତେ ନଡ଼ିଆଟି ଏଇ ନଡ଼ିଆଟି ଦିଅନ୍ତୁ। ନାରେ ତୁ ଯଦି ସେ ଗାମୁଛା ଖଣ୍ଡିକ ଦେବୁ ତାହେଲେ ମୁଁ ନଡ଼ିଆଟି ଦେବି। କହିଲେ ହଁ ଆଜ୍ଞା ନିଅନ୍ତୁ, ନଡ଼ିଆଟି ମୋତେ ଦିଅନ୍ତୁ। ସେ ନଡ଼ିଆଟିକି ଆଣିଲେ। ତାପରେ ଦେଖିଲେ ଅନ୍ୟମାନେ ଯାଉଛନ୍ତି ସବୁ ଶ୍ରୀକ୍ଷେତ୍ରକୁ, ତାଙ୍କର ଭୋଗ ରାଗ ନେଇକି ଶଗଡ଼ରେ। ଏଇଠୁ କହିଲେ, ଆଜ୍ଞା ମୁଁ ନଡ଼ିଆଟି ନିଅନ୍ତୁନି, ଜଗନ୍ନାଥକୁ ଦେବେ। ନା ହଉ ଦେ। ନାଇଁ ନାଇଁ ନେବେ ଯେ
ଜଗନ୍ନାଥ ଯଦି ହାତ ବଢ଼େଇକି ନେବେ ତାହେଲେ ଦେବେ, ଯଦି ହାତ ବଢ଼େଇକି ନ ନେବେ ତାହେଲେ ମୋ ନଡ଼ିଆ ମୋତେ ଆଣି ଫେରେଇ ଦେବେ। ସେଠି ସେ କହିଲେ ଆରେ ଆମେ ତ ଏତେ ଭୋଗରାଗ ନେଇ ଯାଉଛୁ, ସେମିତି ଭୋଗ କରିକି ଆଣିକି ଆସୁଛୁ, ଆଉ ତୋ ନଡ଼ିଆଟା ଠାକୁର ନେବେ, ହଉ ଯଦି କହୁଛୁ ଦେ। ଇଏ ତାକୁ ନେଇକରି ଗଲେ। ତାଙ୍କର ଭୋଗରାଗ ସରିଲା ପରେ ସେଠୁ ତାଙ୍କର ମନେ ପଡ଼ିଲା ଦାସିଆଙ୍କ ନଡ଼ିଆ କଥା। ଯେମିତି ମନେ ପଡ଼ିଛି ସେ ନଡ଼ିଆଟି କ'ଣ କହିଲେ ପ୍ରଭୁ ସେ ଦାସିଆ ତ କହିଛି ଆପଣ ଯଦି ହାତ ବଢ଼େଇ ନେବେ ନଡ଼ିଆଟି ନିଅନ୍ତୁ, ନହେଲେ ଆମେ ତା ନଡ଼ିଆ ଫେରେଇ ନେବୁ। ଇଏ ହାତକୁ ଟେକି ଦେଇଛନ୍ତି, ନଡ଼ିଆଟି ତାଙ୍କ ହାତକୁ ପଳେଇଛି। ସେଇଠୁ ସେ କହିଲେ କ'ଣ ହେଲା, ଆମେ ଏତେ ଭୋଗରାଗ କଲୁ ଠାକୁର କିଛି ଟିକେ ଖାଇନାହାନ୍ତି, ସେମିତି ଥୁଆ ହେଇଛି ଆମେ ଫେରିକି ନେଉଛୁ, ତା ନଡ଼ିଆଟାକୁ ନେଇଗଲେ। କେମିତିଆ ଭକ୍ତ ସେ।